ହଁ, ଗଣ ଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଅଭିଯୁକ୍ତଙ୍କ ପାଇଁ ଯେଉଁ ଫେବୃଆରୀ 1 ତାରିଖରେ ଆମର ଫାଶୀ ପାଇଁ ଫିକ୍ସ ହେଇଛି, ତ ସେମାନଙ୍କର ନୂଆ ନୂଆ ଡ୍ରାମା ବର୍ତ୍ତମାନ ବାହାରି ଚାଲିଛି, ତ ମାତ୍ର ଯେହେତୁ ଆଉ 4 ଦିନ ରହିଛି, ତାଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଡ୍ରାମା ଦେଖିବାକୁ ମିଳୁଛି। ଆ ପୂର୍ବରୁ ଦେଖିଥିଲେ ଆପଣ ମୁକେଶ ସିଂ ଯେଉଁ ଡ୍ରାମା କରିଥିଲା, ରାଷ୍ଟ୍ରପତିଙ୍କୁ ବି ମାନେ ଚ୍ୟାଲେଞ୍ଜ କରିଥିଲା, ତ ସେଠୁ ହାରିଲା ପରେ ପୁଣି ସେ ସୁପ୍ରିମକୋର୍ଟରେ ଆଉ ଥରେ ରିଆପ୍ଲାଏ କରିଛନ୍ତି, ତ ସେଟା ବି ଖାରଜ କରାଯାଇଛି। ତ ପୁଣି ସେ କହୁଛନ୍ତି ଯେ ନାଇଁ, ଏ ବର୍ଷ ଦିଆ ନଯାଉ ଏଥର ନୂଆ ବର୍ଷରେ, ତ ଆର ବର୍ଷକୁ ଫାଶୀ ପାଇଁ ସେଟା ରଖାଯାଉ ବୋଲି ପୁଣି ସେ ମତ ରଖିଛନ୍ତି। ସେପରି ଆଉ ଜଣେ ଅଛନ୍ତି ବିନୟ ସିଂ, ବିନୟ ଯେ ସିଏ ବି କହୁଛନ୍ତି ଯେ ତାଙ୍କର ଯେଉଁ ଗୋଟେ ଦରିନ୍ଦା ଡାଇରୀ ସେ ଲେଖିଛନ୍ତି, ଆପଣମାନେ ଜାଣିଥିବେ ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଚିତ୍ର ମାଧ୍ୟମରେ ସେ ସମସ୍ତଙ୍କୁ ଭୁଲ ମାଗିଛନ୍ତି, ଆଉ ତାଙ୍କ ମାଆଙ୍କୁ ବି ସେ ବହୁତ ମିସ୍ କରୁଛନ୍ତି ବୋଲି ସେଥିରେ ଲେଖିଛନ୍ତି, ଏମିତି ଭୁଲ ତାଙ୍କର କରିବାର ନଥିଲା। ତ କଥା ଉଠୁଛି ଏବେ କାହିଁକି ସେଇଟା, ତ ଆଗରୁ କୁଆଡ଼େ ଯାଇଥିଲେ, ଅଲରେଡ଼ି 7 ବର୍ଷ ହେଇଗଲାଣି। ତ ଯେଉଁ ଡିସେମ୍ବର 12ରେ ହେଇଥିଲା, 2000 ଡିସେମ୍ବର 16ରେ 2012 ମସିହାରେ ଯେଉଁ ହେଇଥିଲା ଗଣଦୁଷ୍କର୍ମ, ତାକୁ ତ ଆଜି 7 ବର୍ଷ କି 8 ବର୍ଷ ପୁରିଗଲାଣି। ପୁରିଗଲା ପରେ ତ ଆଜି ସେମାନେ ଶୋଇଥିଲେ, ଯେହେତୁ ଫାଶୀ ପାଇଁ ଡେଟ୍ ଫିକ୍ସ ହେଇଯାଇଛି, ତ ଆଜି ହିଁ ସେ ଲେଖୁଛନ୍ତି 3-4 ଦିନ ପୂର୍ବରୁ। ତ ଗୋଟେ ଦିନ ବି ଆମେ କେବେ ବି ଶୁଣିନେ ନାହିଁ ଯେ ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କର କି ଅନୁତପ୍ତ ହେବା, କ'ଣ ସିଏ ତାଙ୍କ ପାଖରେ ଲକ୍ଷ୍ୟ କରାଯାଇନଥିଲା। ତ ଏବେ ଯେହେତୁ ଡେଟ୍ ପଳେଇ ଆସିଛି, ତ ସବୁକିଛି ଡ୍ରାମା ବାହାରୁଛି। ତ ସେହିପରି ଅକ୍ଷୟ ସିଂ କିଏ ଜାଣିଥିବେ, ଅକ୍ଷୟ ସିଂ ତ ସିଏ ମ୍ୟାରେଡ଼୍ ଅଛନ୍ତି, ତ ତାଙ୍କ ଡ୍ରାମା ତ ଆହୁରି ମାନେ ଆହୁରି ଖତରନାକ। ସିଏ ତ କିଛି ଯାହା କରୁଛନ୍ତି କରୁଛନ୍ତି, ତାଙ୍କ ସ୍ତ୍ରୀକୁ ଲଗେଇ ଦେଇଛନ୍ତି କାମରେ, କାରଣ ସେ ଭାବିଛନ୍ତି ନାଇଁ, ସ୍ତ୍ରୀ ମାଧ୍ୟମରେ ମୁଁ ବଞ୍ଚି ଯାଇପାରିବି, ତ ସ୍ତ୍ରୀକୁ ଇସାରା ଲଗେଇ ଦେଉଛନ୍ତି। ତ ଆଉ ଜଣେ ଯିଏ ଅଛନ୍ତି ପବନ, ପବନ ତ ତାଙ୍କ ଡ୍ରାମା କହିଲେ ବି ନ ସରେ, କାରଣ ସିଏ କହୁଛନ୍ତି ଯେ ମୋର ବୟସ ହେଇନଥିଲା, ମିଛ ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କ ଓକିଲ ବି ସେଥିରେ ସାମିଲ ରହୁଛନ୍ତି, ବିନୟଙ୍କ ଓକିଲ, ସରି ପବନଙ୍କ ଓକିଲ, ତ ସେ କହୁଛନ୍ତି ନାଇଁ, ସେତେବେଳକୁ ତାକୁ 17 ବର୍ଷ ହୋଇଥିଲା, ମିଛ ସାର୍ଟିଫିକେଟ୍ ବା ଜାଲ୍ ସାର୍ଟିଫିକେଟ୍ ଦେଇଛନ୍ତି। ବଟ୍ ସେ ସବୁର ହିଁ ଡ୍ରାମା ସରିଛି, ବଟ୍ ଏପର୍ଯ୍ୟନ୍ତ ବି କନଫର୍ମ ହେଇପାରୁନି, କାରଣ ଯେହେତୁ 4 ଦିନ ରହିଛି, ସେ ବହୁତ ଆହାଟର ଆହୁରି ଭୟଙ୍କର ଡ୍ରାମା କରିପାରନ୍ତି। ତ ଏଇମାନଙ୍କର ଏଇସବୁ ଡ୍ରାମା କେତେ ଦୂର ଠିକ୍, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେଇପାରିବେ, କାରଣ ମୋତେ ତ ଏଇ ଡ୍ରାମା ଠିକ୍ଠାକ୍ ଲାଗୁନି। ସେମାନେ କୌଣସି ଭ୍ୟାଲିଡ୍ ଡ୍ରାମା ଦେଉନାହାନ୍ତି ଯେ ବଞ୍ଚିପାରିବେ, ସେମିତି କିଛି କୌଣସି ଅପିଲ୍ ନାହିଁ ସେମାନଙ୍କ ପାଖରେ। ତ ଆହୁରି ବି ବଡ଼ ବଡ଼ କଥା ସେମାନେ କହୁଛନ୍ତି ଯେ ମୁକେଶ ଯେ ସେ କହୁଛନ୍ତି ଯେ ନାଇଁ, ଏସବୁ ଦାୟୀ ପାଇଁ ହିଁ ନିର୍ଭୟା ଦାୟୀ, ଝିଅ ଗୋଟେ ଝିଅକୁ ହିଁ ସମ୍ପୂର୍ଣ୍ଣ ଦାୟୀ କରିଦେଉଛନ୍ତି, ତ ପୁଅଙ୍କର କିଛି ଭୁଲ ନାହିଁ, ଝିଅମାନେ ହିଁ ସମ୍ପୂର୍ଣ୍ଣ ଦାୟୀ, 15% ଝିଅ ହିଁ ଏ ଦୁନିଆରେ ଭଲ ଆଉ ସବୁ ଝିଅ ଖରାପ ବୋଲି ବି ମୁକେଶ ସିଂ ଯାହା ଆସିଥିଲା ଅପଡ଼େଟ୍ ମୁଁ ଦେଇଥିଲି ପୂର୍ବରୁ। ତ ଏମିତି ସେମାନଙ୍କର ନୂଆ ନୂଆ ଡ୍ରାମା ଜାରି ରହିବ, ବଟ୍ ଫେବୃଆରୀ 1ରେ ମୁଁ ଭାବୁଛି ନିଶ୍ଚିତ ହେଇଯାଉ, ଏଇଟା ଠିକ୍ ହେବ ସମସ୍ତଙ୍କ ପାଇଁ, ନିର୍ଭୟା ମାଆଙ୍କୁ ବି କିଛିଟା ଶାନ୍ତି ମିଳିବ, ନିର୍ଭୟାଙ୍କୁ ଆତ୍ମାକୁ ବି ଶାନ୍ତି ମିଳିବ, ସାରା ଦେଶର ଜନତା ମଧ୍ୟ ଏଥିପାଇଁ ଆତ୍ମଶାନ୍ତି ପାଇବେ। ତ ଆପଣଙ୍କର ମତ କ'ଣ ରହିଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେଇପାରିବେ। ରହୁଛି, ନମସ୍କାର।